ସକାଳୁ ସକାଳୁ ସବୁ ପରିବାତକ ଏକାଠି କରି କାଟିବାକୁ ବସି ପଡ଼ିଥିଲୁ। ଏତେ ପରିବା ଗୁଡ଼ାକୁ ଦେଖି ଆପଣମାନେ ଭାବୁଥିବେ ଏଗୁଡ଼ା କ'ଣ ହବ? ଆଜି ଆମର ପଟକା ମେଳା ହବ। ଆଜି ହେଉଛି ଶାମ୍ବ ଦଶମୀ। ଏହି ଦିନରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। କିମ୍ବଦନ୍ତୀ ଅନୁସାରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଥିଲେ। ଶାମ୍ବ ଅଭିଶାପ କାରଣରୁ କୁଷ୍ଠ ରୋଗରେ ପୀଡ଼ିତ ଥିଲେ। ତ ଶ୍ରୀକୃଷ୍ଣଙ୍କ ପରାମର୍ଶକ୍ରମେ ଶାମ୍ବ ସୂର୍ଯ୍ୟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରି ତପସ୍ୟା କରିଥିଲେ। ଦିନ ପରେ ତପସ୍ୟା ବଳରେ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ବଳରେ ଶାମ୍ବ କୁଷ୍ଠ ରୋଗରୁ ଭଲ ହୋଇଯାଇଥିଲେ। ଏହି କଥନ ଅନୁସାରେ ଆମେ ଘରେ ଘରେ ଏହି ଦିନରେ ଆମେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାଉ, ଯାହାଦ୍ୱାରା ଆମ ପରିବାରରେ ସମସ୍ତେ ନିରୋଗ ରହିବେ। ଦେଖୁ ଦେଖୁ ଆମର ପଟକା ମେଳା ତିଆରି ଶେଷ ହୋଇଯାଇଥିଲା। କାଲି ଯାଇଥିଲୁ ପୂଜା କରିବାକୁ। ଆଉ ପୂଜାରେ ଯାହା ସବୁ ଦରକାର ସବୁ ଆଣି ମୁଁ ରଖିଦେଇଥିଲି। ଦେଖୁ ଦେଖୁ ଷ୍ଟାର୍ଟ ହୋଇଯାଇଥିଲା ଆମର ପୂଜା। ଆମେ ସମସ୍ତେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ସମସ୍ତଙ୍କ ଆଶୀର୍ବାଦ ନେଇ ପୂଜାଟିକୁ ସମାପ୍ତ କରିଥିଲୁ। ତାପରେ ଷ୍ଟାର୍ଟ ହୋଇଯାଇଥିଲା ଖାଇବାର ପିଇବାର। କିଛି ଛୁଆ ଆସିଥିଲେ ତ ସେମାନଙ୍କୁ ଆମେ ଖାଇବାକୁ ଦେଇଦେଲୁ।